ଜଣାଶୁଣା ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ ସାଇବର କ୍ରାଇମ୍ର ଶିକାର ହୋଇଛନ୍ତି, ସାଇବର ଠକେଇର ଶିକାର ହୋଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ କ'ଣ ରହିଥିଲା ସେହି ଠକେଇର ପ୍ରକ୍ରିୟା, ସିଧାସଳଖ ପ୍ରତିକ୍ରିୟା ନେବା ମଣ୍ଟୁ ଛୁରିଆଙ୍କର। ପ୍ରକୃତରେ କେମିତି କ'ଣ ଏହି ଘଟଣା ଘଟିଲା? ଫାଷ୍ଟରେ ତ ସେ ସାର୍ ପବ୍ଜି ଆକାଉଣ୍ଟ ଗୋଟେ ଖୋଲିଥିଲା, ଆଉ ସେ ପବ୍ଜି ଆକାଉଣ୍ଟରେ ପୁରା ମୋର ନାଁ ମୋର ପିକ୍ଚର ସବୁ ସେଥିରେ ଆଡ୍ କରିଥିଲା। ତ ଯେତେବେଳେ ସମସ୍ତେ ଦେଖିଲେ ଯେ ଏଇଟା ତାର ଆଇଡିଆ, ତ ସେ ମାନେ ପବ୍ଜିରେ ଏନ୍ତା ଫେସିଲିଟିସ୍ ଅଛି ଯେ ସେଠି ଆପଣ ଗେମ୍ ଖେଳିଲା ବେଳେ ସେଠି ଚାଟ୍ ବି କରିପାରିବେ କି କଥା ବି ଲଗେଇ ପାରିବେ। ତ ସେ ଜାଗାରେ ଏଇ ମଣ୍ଟୁ ଛୁରିଆ ହେଇକରି ତାଙ୍କର ସାଙ୍ଗେ ଗାନା ଗାଉଥିଲା, ତାଙ୍କର ସାଙ୍ଗେ କଥା ଲାଗୁଥିଲା। ତ ସମସ୍ତେ ବିଶ୍ୱାସ କଲେ ଯେ ନାଇଁ ଏଇଟା ମଣ୍ଟୁ ଛୁରିଆ ବୋଲିକରି, ତ ସେ ପବ୍ଜି ଥ୍ରୁନୁ ଏଇ ନମ୍ବର ସେୟାର ମାନେ କରି ବସିଛି। ତ ସମସ୍ତେ ଜାଣିଲେ ଯେ ଏଇଟା ମଣ୍ଟୁ ଛୁରିଆ ଏନ୍ତା ସେନ୍ତା ବୋଲିକରି। ତ ଯେତେବେଳେ ମୁଁ ପ୍ରୋଗ୍ରାମ ମାନକେ ଯାଏ, ତ ସେନର ଯେତେବେଳେ ପବ୍ଜି ପ୍ଲେୟାର ମାନେ ଥାଏ ସେମାନେ ମନକେ ଆସୁଥିଲେ ଆଉ କହୁଥିଲେ ଯେ ଭାଇ ଆମେ କାଲି ଆପଣଙ୍କର ସାଙ୍ଗେ କଥା ହେଇଥିଲୁ, ଭାଇ ଆମେ କାଲି ଆପଣଙ୍କର ଗୀତ ଶୁଣିଥିଲୁ ବୋଲେ ମୁଁ ଏତିକି ମାନେ କନଫ୍ୟୁଜ୍ ହେଇଯାଏ ମାନେ କେନୁ ଆଇଲା ମୁଇଁ, ତ କିଛି ତ କାଲି ତ ଗୋଟେ ଷ୍ଟୁଡିଓରେ ଥିଲି କି କାଲି କେନୁ କାମ କରିଥିଲି, ତମର ସାଙ୍ଗେ କେତେବେଳେ କଥା ଲାଗିଲି, ତ ଏନ୍ତା ବହୁତ ଜାଗାରେ ଏନ୍ତା ହେଇବସିଲା। ତ ତାର ପରେ ମୁଇଁ ଗୋଟେ ମୋର ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ସେୟାର କଲି ଯେ ପବ୍ଜି ଯେବେଠୁ ଷ୍ଟାର୍ଟ ହେଇଛି ଆଜି ତକ ମୁଇଁ କେବେ ପବ୍ଜି ନାଇଁ ଖେଳି, ଆଉ ଯଦି ଖେଳୁଛନ୍ ମୋର ନାଁରେ ବୋଲେ ସେଟା ଗୋଟେ ଫ୍ରଡ୍ ପର୍ସନ୍ ହେ, ତାନୁ ଟିକେ କେୟାରଫୁଲ ରହୁ। କେବେଠୁ ଏମିତି ହେଲାଣି ଆପଣ ଜାଣିବାକୁ ପାଇଲେ ଯେ ଆପଣଙ୍କ ନାଁରେ ଲୋକ ଆପଣ ମିଶୁଛନ୍ତି? ଆଜ୍ଞା, ମୁଁ ପବ୍ଜି ଆପଣ ସହିତ ଖେଳୁଥିଲୁ ବୋଲି 10 ଡେଜ୍ ହେଇଥିବ ସାର୍। 10 ଡେଜ୍? ହଁ। ତ ମୁଁ ଜାଣିଲି, ତାପରେ ସମସ୍ତଙ୍କୁ ଏବେର୍ କରିବା ଲାଗି ମୁଁ ଭିଡ଼ିଓଟା ବନାଲି। ତ ଭିଡ଼ିଓରେ ଏଇଟା ବି କହିଥିଲି ଯେ ଯଦି ଆପଣଙ୍କର କିଛି ତାନୁ ଅଛି, କିଛି ପ୍ରୁଫ୍ ଅଛି କି ତାନୁ କିଛି ଡିଟେଲ୍ସ ଅଛି, ତ କମେଣ୍ଟରେ ସେୟାର କରିବେ। ତ ଯେତେବେଳେ ଭିଡ଼ିଓଟା ମୁଇଁ ଛାଡ଼ି ଦେଇଛେ, ତାର ପରେ ମୁଁ ଦେଖିଲି ଯେ 2ଟା ନମ୍ବର ପୁରା ଆସିଲା ଯେ ଏଇ 2ଟା ନମ୍ବରରେ ଆମର ସେ ମଣ୍ଟୁ ଛୁରିଆ କରି ଜଣେ ଖେଳୁଛି। ସେ 2ଟା ନମ୍ବର ହେଉଛି 7978316167, ଆଉ ଗୋଟେ ନମ୍ବର ହେଉଛି 9178066853। ତ ଆମେ ସାର୍ ଭାବିଲି ଯେ ମୁଇଁ ଏଇଟା ଯେତେବେଳେ ଭିଡ଼ିଓଟା ସେୟାର ହେଇଗଲା, ମୁଇଁ ଭାବିଲି ଯେ ଭିଡ଼ିଓଟା ଦେଖିଲା ପରେ ସମସ୍ତେ ଆୱେର ହେଇଯିବେ, ଭିଡ଼ିଓଟା ସମସ୍ତେ ଦେଖିଲା ପରେ ଆଉ କେନ ପବ୍ଜି ଖେଳିବେ ତାର ସାଙ୍ଗେ ବୋଲିକରି। ତାର ପରେ ଆଉ ଥରେ ଗୋଟେ ପ୍ରୋଗ୍ରାମ ହେଲା ଭଦ୍ରକରେ, ତ ଭଦ୍ରକରେ ଯେତେବେଳେ ମୁଁ ପ୍ରୋଗ୍ରାମ କରିଥିଲି ସେନୁ ଆଉ ଜଣେ ଗୋଟେ ଭାଇଟେ ଫୋନ କଲି ଆଉ କହିଲେ ଯେ ଭାଇ ତମେ ତ ମଣ୍ଟୁ ଛୁରିଆ ହୁଅ, ତମେ କାହିଁ ଏନ୍ତା ଭିଡ଼ିଓ ବନାଉଛ? ତ ମୁଇଁ କହିଲି ଭାଇ ତ ମୁଇଁ ତ ମଣ୍ଟୁ ଛୁରିଆ ହେଇଥିଲେ ମୁଇଁ କାହିଁ ଏନ୍ତା ଭିଡ଼ିଓ ବନାତି, ହେଲେ ଯଦି ତମେ ଭାଇ ମଣ୍ଟୁ ଛୁରିଆ ନୁହଁ ତମର ଦାଦା ନମ୍ବରରେ ମୁଇଁ କାଲି କେନ୍ତା କଥା ଲାଗିଛେ। ତ ମୁଇଁ ସେନୁ ପୁରା ସକ୍ ହେଇଗଲି ଯେ ମାନେ ମୋର ଦାଦା ନମ୍ବର ନୁ କେନ୍ତା କଲ୍ ଗଲା ତାନିକେ, ଆଉ ସେ କାଣା କରିଛି ମାନେ ସମସ୍ତଙ୍କୁ ବିଶ୍ୱାସ ଦିଲାବାର ଲାଗି ଦାଦାର ନମ୍ବର କେ ହ୍ୟାକ କରି କରି ସମସ୍ତଙ୍କୁ ଫୋନ କରୁଛି। ତ ତାଙ୍କର ନମ୍ବର ହେଉଛି 9555667211। ତ ପୁରା ଏକ୍ଜାକ୍ଟ ସେଇ ନମ୍ବରରେ ହିଁ ପୁରା ସେ ସ୍କ୍ରିନଶଟ ଆମକୁ ପଠାଇଲେ ଯେ 18 ମିନିଟ୍ ସେ କଥା ହେଇଥିଲେ। ତ କେମିତି ସମ୍ଭବ ହେଲା ତାଙ୍କ ନମ୍ବରକୁ ଆଉ ଜଣେ ଥାର୍ଡ ପାର୍ଟି କେମିତି ମାନେ ଯେତେବେଳେ ଅଣାଗଲା ତାଙ୍କୁ ସେ ଇନଭେଷ୍ଟିଗେଟ କରିଥିଲେ ଅଫିସର, ତ ସେ ମାନେ କୋଉ ଗୁଗଲ କି କୋଉ ଗୋଟେ ନମ୍ବରରୁ ପାଇ ନା ତାଙ୍କର ନମ୍ବରଟା ମୁଁ ସେୟାର କରିଥିଲି ଯେ ଯଦି ମୋର ପ୍ରୋଗ୍ରାମର କିଛି ବିଷୟରେ ଆପଣଙ୍କୁ ଜାଣିବାର ଅଛି ବୋଲେ ମୁଁ ବଡ଼ ଭାଇକୁ ଫୋନ କରିବି ବୋଲି ମୁଁ ସେୟାର କରିଥିଲି ସେଟା। ତ ଇଏ କୋଉ ଥ୍ରୁରୁ ସେଟା ଫୋନ କଲେ କ'ଣ ହେକ୍ କଲେ ସେଟା ତ ଆଇଡିଆ ନାହିଁ। ତ ତାପରେ ଆମେ ଯେହେତୁ ହେକ୍ ହେଇଛି ତାପରେ ଆଉ ତ ମାନେ ରହିଗଲାନି ସମସ୍ତେ। ଦୁଇଟି ପ୍ରସଙ୍ଗ ଆସୁଛି, ଆପଣଙ୍କ ନାଁରେ ପବ୍ଜି ଖେଳିବା ଓ ଆପଣଙ୍କ ଦାଦା ବା ଆପଣଙ୍କ ବଡ଼ ଭାଇଙ୍କ ନମ୍ବରକୁ ବ୍ୟବହାର କରିବା, ହ୍ୟାକ୍ କରିକି ବ୍ୟବହାର କରିବା। ତ କାଳେ ଯଦି ଆଉ ଇନ୍ ଫ୍ୟୁଚରରେ କିଛି ବଡ଼ ଆକ୍ସନ ନ ହେଇଯାଉ ସେଥିଲାଗି ଆମେ ପୋଲିସ ପ୍ରଶାସନକେ ଆମେ ଜଣେଇବାର ଲାଗି ଚାହିଁଲୁ, ଆଉ ସାଇବର ଥାନାରେ ଦେଲୁ ଏଫଆଇଆରଟା। ଆଉ ସେ ଭିକ୍ଟିମ ଯେ ଆମର ଆମର ତ ସମସ୍ତେ ଆଇଲୁ ଯେ ଏକ୍ୟୁଜ୍ଡ ଯିଏ ଅଛନ୍ ସେ ଏକ୍ୟୁଜ୍ଡ କେ ଧରାଯାଇଛି, ସେ ଦେବଗଡ଼ର ବାସାଲୋଇ ଜନ୍ମଜୟ ସାମଲ ସେ ଏକ୍ୟୁଜ୍ଡରା, ଆଉ ସେ ଆସିଥିଲେ ତ ତାଙ୍କର ମୋବାଇଲ ଥ୍ରୁ ଆମେ ସାର୍ ଆମେ ଏଫଆଇଆର ଦେଇଛୁ ଯେ ଇ ଜଣକଟା ହଉଛି ପବ୍ଜି ଖେଳୁଥିଲା ଇ ଧରାଯାଉ। ଯେତେବେଳେ ତାର ମୋବାଇଲଟା ଆମେ ଯେତେବେଳେ ଦେଖାଗଲା ମୋବାଇଲରେ ସାର୍ ଗୁଡ଼ାଏ ଝିଅଙ୍କର ଚାଟିଂ, ଗୁଡ଼ାଏ ଝିଅଙ୍କର ମାନେ ଆପଣଙ୍କ ନାଁ ନେଇକି ସେ ଝିଅମାନଙ୍କ ଚାଟିଂ କରୁଛି ସହିତ ପୁରା ଚାଟିଂ କରିଛି। ଏଠି ତ ଫାଇନାନ୍ସିଆଲ ବେନିଫିଟ କିଛି ହଉନଥିବ ଆର୍ଥିକ, ଇଏ ଖାଲି ଆପଣ ବ୍ରାଣ୍ଡକୁ ନାଁକୁ ୟୁଜ୍ କରୁଛି ନା କ'ଣ ୟୁଜ୍ ସାର୍? ଆଉ କିଛି ନାହିଁ ମାନେ ଇକୋନୋମିକାଲି ସେ କ'ଣ କରିଛି କ'ଣ ସେଟା ନାହିଁ, ବାକି ଏବେ ତା ମୋବାଇଲରୁ ଦେଖିଲା ବେଳେ ଜଣା ପଡ଼ିଲେ ସେ ଟିକେ ମାନେ ଝିଅଙ୍କ ପାଇଁ ଏସବୁ ଜିନିଷ କରିଥିଲେ। ଆପଣ ଦେଖନ୍ତୁ ଏଇ ଯେ କଳା ଗଞ୍ଜି ପିନ୍ଧିକି ଯାଉଛନ୍ତି, ଇଏ ହଉଛନ୍ତି ସେଇ ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଦେବଗଡ଼ର, ଯାହା ମଣ୍ଟୁ ଛୁରିଆ କହୁଥିଲେ, ବର୍ତ୍ତମାନ ତାଙ୍କୁ ନିଆଯାଉଛି କୋର୍ଟ ଚାଳନା କରିବା ପାଇଁ।
ଦୁଇଜଣ କଳାଗଞ୍ଜି ଯେପରି ନା ଶାଗୁଆ ଗଞ୍ଜି କଳାଗଞ୍ଜି କଳାଗଞ୍ଜି ପିନ୍ଧିଛନ୍ତି ସେ ହିଁ ଏହି ଘଟଣାର ଅଭିଯୁକ୍ତ ଯାହା ମଣ୍ଟୁ ଛୁରିଆ ଅଭିଯୋଗ କରୁଛନ୍ତି ତାକୁ ବର୍ତ୍ତମାନ ନିଆଯାଉଛି କୋର୍ଟ ଚାଲାଣ କରାଯାଉଛି ଆମେ କଥା ହେବା ମଣ୍ଟୁ ଛୁରିଆଙ୍କ ସହିତ ଅଧିକ ଯେ ପ୍ରକୃତରେ ମୋର୍ସ ଅଫ୍ ଅପରାଣୀ କେମିତି ରହିଥିଲା କେଉଁ ଉଦ୍ଦେଶ୍ୟରେ କରୁଥିଲା କିନ୍ତୁ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି ଆମେ ଦେଖୁଛୁ ସିଧାସଳଖ ଆପଣଙ୍କ ସହିତ କଥା ହେବା ଭିତରେ ଅଭିଯୁକ୍ତକୁ ନିଆଯାଉଛି ପ୍ରକୃତରେ ଏଇ ଯେଉଁ ଆପଣଙ୍କ ନାଁ ବ୍ୟବହାର କରିବା ଯେହେତୁ ଆପଣ ଜଣେ ଓଡ଼ିଶାର ଜଣାଶୁଣା ଗାୟକ ତେଣୁ ଆପଣଙ୍କର ରହିଛି ଫେସ୍ ଭାଲ୍ୟୁ ରହିଛି ତାକୁ ବ୍ୟବହାର କରିବା ପାଇଁ ଚାହୁଁଥିଲେ ଆପଣ ଗୋଡ଼ୁବିଲିକୁ ବ୍ୟବହାର କରିବା ପାଇଁ ମୋତେ ଲାଗୁଛି ସାର୍ ସେ ନାଁକୁ ହିଁ ମିସ୍ୟୁଜ୍ କରୁଥିଲେ କାହିଁକି ନା ସେ ଯେତେ ବି କଣ୍ଟାକ୍ଟରେ ତାଙ୍କର ନମ୍ବର ଅଛି ଯେତେ ବି ହ୍ୱାଟ୍ସଆପ୍ରେ ଚାଟ୍ ଅଛି ସେମାନେ ତାଙ୍କ ସହିତ କଥା ହଉନଥିଲେ ସେଇଟା ମଣ୍ଟୁ ଛୁରିଆ ସହିତ କଥା ହଉଥିଲେ ମାନେ ଦେଖିଲା ବେଳେ ସେଇଟା ଗୋଟେ ଫ୍ରଡ୍ ବାହାରିଲା ତ ସେ ମୋତେ ଯାହା ଲାଗୁଛି ସେ ନାଁକୁ ବଦନାମ କରିବା ପାଇଁ ସେ ଜିନିଷ ସବୁ କରିଥିଲେ କାହିଁକି ନା ଯଦି ସେ ପାରିଥାନ୍ତି ତାଙ୍କର ସାଙ୍ଗ ସହିତ ସେ କଥା ହେଇଥାନ୍ତି ମୋ ନାଁ ୟୁଜ୍ କରିକି ସେ କାହିଁକି ପୋଲିସ ତାଙ୍କୁ ନେଇକି କୋର୍ଟ ଚାଲାଣ କରୁଛି ଏଇ ଯୋଉ ସାଇବର ଅପରାଧ ଅଭିଯୋଗରେ ଆଚ୍ଛା ଆପଣ କହୁଥିଲେ ତାଙ୍କୁ ଆପଣ ଏଫଆଇଆର କେବେ କଲେ ପୋଲିସରେ କେବେ ଅଭିଯୋଗ କଲେ ଆପଣ କ୍ରାଇମ ସାଇବର ଥାନାରେ କେବେ ଆମେ 27 ତାରିଖ ସନ୍ଧ୍ୟାରେ ଯେତେବେଳେ ମୁଁ ପ୍ରୋଗ୍ରାମରୁ ଫେରିଲି ତ ଏଫଆଇଆରଟା ଦେଲୁ ଆଉ ମୁଁ ପୁରା ପୋଲିସ ଷ୍ଟାଫକୁ ଥ୍ୟାଙ୍କସ୍ ଜଣାଇବାକୁ ଚାହିଁବି ଯେ 48 ଘଣ୍ଟାରେ ଏତେ ଜଲ୍ଦି ଆକ୍ସନ୍ ନେଇକି ଆମର ମାନେ ଲୋକଙ୍କୁ ଆପଣ ଯେତେବେଳେ କଥାବାର୍ତ୍ତା ସମୟ ଦେଖୁଥିଲେ ଆପଣ ଥିଲାବେଳେ ଜୁଡିସିଆଲ କଷ୍ଟଡି କଥା ହଉଥିଲେ ସେ ପିଲା କ'ଣ ଇଣ୍ଟରାକ୍ଟ କରୁଥିଲା ଆପଣଙ୍କ ସହିତ କ'ଣ କହୁଥିଲା କିଛି ପଚାରୁଥିଲେ ଯେ କାହିଁକି କ'ଣ ତୋର ଉଦ୍ଦେଶ୍ୟ ଥିଲା କାହିଁକି ମୋ ନାଁକୁ ବ୍ୟବହାର କରିଲା ପଚାରୁଥିଲେ ଆପଣ ସେ ନା ବେଶୀ ତ ତା ସହିତ ଆମେ କଥା ହେଇନୁ କାହିଁକି ନା ସାର୍ କ'ଣ କଥା ହେବୁ ଯେଉଁ କ୍ରାଇମଟା କରିଛି ମାନେ ଦେଖିଲା ପରେ ନିଜକୁ ବି ମାନେ ଆଉ ଭଲ ଲାଗୁନି ଆଉ ସାର୍ ସେ ସେ ଗୋଟେ ଜିନିଷ କହୁଛି ଯେ ମାନେ ମୋର ଏମିତି ମୁଡ୍ ହୁଏ ମୁଁ ଏମିତି କଥା ଲାଗିଦିଏ ମୁଁ ନିଶାରେ ଏମିତି ହଉଛି ବୋଲି ସେ କହୁଥିଲା ବାକି ବଟ୍ ସେଟା ନିଶା ନୁହଁ ସାର୍ ନିଶାରେ ହେଲେ ଗୋଟେ ଦୁଇଟା ଝିଅରେ ହେବ ସାର୍ ଏମିତି ସ୍କ୍ରୋଲ କରିବେ ମାନେ ଝିଅଙ୍କର ହ୍ୱାଟ୍ସଆପ୍ରେ ଖାଲି ସ୍କ୍ରୋଲ ହଉଥିଲା ସେ ଝିଅମାନେ ମଣ୍ଟୁ ଛୁରିଆ ଭାବିକି ତା ସହିତ ଚାଟିଂ କରୁଛନ୍ତି ବା ହ୍ୱାଟ୍ଏଭର ଯାହା ବି କରୁଛନ୍ତି ହଁ ଚାଟିଂ କରିଥିଲେ ହଁ ତ ସାର୍ ଜିନିଷଟା କ'ଣ ହଉଛି ଯାହାଙ୍କ ପାଇଁ ଆଜି ମଣ୍ଟୁ ଛୁରିଆ ହେଇଛି ସାର୍ ତ ଲୋକଙ୍କ ପାଇଁ ତ ତାଙ୍କୁ ଯଦି ସେ ଯଦି ମିସ୍ୟୁଜ୍ କରିଛି ତାଙ୍କର ଟାଇମ୍ ଯଦି ଲସ୍ କରିଛି ତ ନିହାତି ସାର୍ ମୋତେ ଛିଡ଼ା ହେବାକୁ ଆପଣଙ୍କ ଗୁଡ଼ିଲେ ଲୋକ ଭାବିବେ ଯେ ବା ସେ ଝିଅମାନେ ଭାବିବେ ଯେ ଆପଣ କରୁଛନ୍ତି ଯଦି ଛେଡ଼ଖାନି କରେ ସେମାନେ ତ ମୁଁ ସାର୍ ସବୁବେଳେ ମୁଁ ସମ୍ମାନ କରେ ମିଡିଆକୁ ତ ମିଡିଆ ଥ୍ରୁରୁ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଇ ଦୁଇଟା ନମ୍ବରରେ ଯଦି ଆପଣ ଯଦି ଖେଳୁଛନ୍ତି ପବ୍ଜି ମୋ ନାଁରେ ଯଦି ଖେଳୁଥିଲେ କାହିଁକି ନା ମୁଁ ଆଜି ଯାଏ କେବେ ପବ୍ଜି ଖେଳିନି କୋଉ ବି ଗେମ୍ ଖେଳିନି ତ ନମ୍ବର ଦୁଇଟା ହଉଛି 7978316167 ଆଉ ଗୋଟେ ନମ୍ବର ହଉଛି 9178066853 ଏଇ ଦୁଇଟା ନମ୍ବର ସେ ଫ୍ରଡ୍ ଲୋକଙ୍କର ଜନ୍ମଜୟ ସାମଲ ସେ ଯୋଉଟା ୟୁଜ୍ କରିକି ମଣ୍ଟୁ ଛୁରିଆ ହେଇକି କଥା ହଉଥିଲେ ଦାଦାଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କ ନମ୍ବର କ'ଣ ଥିଲା ସେ କେମିତି ଆପଣ ନମ୍ବରକୁ ବ୍ୟବହାର କଲା ସାର୍ ସେ ନମ୍ବର କେମିତି ମୋର ବ୍ୟବହାର କଲେ 9555672121 ହଁ ସାର୍ ତାହେଲେ ସେହି ନମ୍ବରରୁ ହିଁ ସେ କଲ୍ କରିଥିଲେ ଆମେ ତାଙ୍କୁ ତାହେଲେ ଯାଞ୍ଚ କରିବା ପାଇଁ ନିଜେ ନିଜେ ମୁଁ ଗୋଟେ ସାଙ୍ଗ ଥ୍ରୁ କଲ୍ କରିଥିଲି ତାଙ୍କୁ କଥା ହେଇଥିଲୁ ମୁଁ ଗୋଟେ ହାତରେ ସେହି ମୋବାଇଲଟା ଧରିଥିଲି ତାଙ୍କୁ ଯେତେବେଳେ ତାହେଲେ ପ୍ରଶ୍ନ କରାହେଲା କି ତୁମେ ଯଦି ଫେକ୍ ନୁହଁ ତମେ ପୁଣି ସେହି ନମ୍ବରରୁ ଟିକେ କଲ୍ କରିଦେଇପାରିବ କି ବୋଲି ସେ ଭାଇ ନିଜେ ତାହେଲେ ହଉ ଠିକ୍ ଅଛି ମୋ ପାଖରେ ତ ନମ୍ବର ଅଛି ମୋବାଇଲଟା ମୁଁ ପକେଟ୍ ପୁରେଇକି ରଖିଛି ବୋଲି ସଡନ୍ ପୁରା 5 ସେକେଣ୍ଡ ଭିତରେ ସେହି ନମ୍ବରରୁ ସେ ମୋ ସାଙ୍ଗକୁ ତାହେଲେ କଲ୍ କଲେ କେମିତି ସମ୍ଭବ ଆପଣଙ୍କ ଫୋନ ଆପଣଙ୍କ ପାଖରେ ଅଛି କିନ୍ତୁ ଆଉ ଜଣେ ସେହି ନମ୍ବରକୁ ବ୍ୟବହାର କରି କାହାକୁ କଲ୍ କରିବ ସାର୍ ସେ କୋଉ ଆପ୍ସ ମାଧ୍ୟମରେ କରିଛି କି କୋଉ ଟେକ୍ନୋଲୋଜି ମାଧ୍ୟମରେ କରିଛି ସେ ତାହେଲେ ସେ ଏକ୍ୟୁଜ୍ ଜାଣିପାରିବ ବାକି ସେଟା ତାହେଲେ ଆମେ ନିଜେ ରେକର୍ଡିଂ କରିକି ଆମେ ତାହେଲେ ସାଇବରରେ ଡିପୋଜିଟ୍ ବି ଦେଇଛୁ ସାର୍ ସେସବୁ ଏବେ ଠିକ୍ଠାକ୍ ହେଲା ପୁଣି ସେ ବ୍ୟବହାର ହଉଛି ପାରାଲାଲ ଦୁଇ ଜାଗାରେ ୟୁଜ୍ କରୁଛି ଆପଣ ନମ୍ବର ନା ସେଟା ତ ମୁଁ ତାହେଲେ କନକ୍ଲୁଜନ୍ ହେଲା ନା ମୁଁ ଜାଣିନି ବାକି ଏବେ ମୋର ନମ୍ବର ତାହେଲେ ଯେମିତି ଫ୍ରିକ୍ୱେଣ୍ଟ ଚାଲିଲା ଫଙ୍କସନ୍ କରୁଛି ସାର୍ ଦେଶ ପତ୍ରିକା ନବୀ ମଣ୍ଟୁ ଛୁରିଆଙ୍କର ଆପଣ ବର୍ତ୍ତମାନ କ'ଣ ଚାହିଁବେ ଅଡିଏନ୍ସକୁ କ'ଣ କହିବାକୁ ଚାହାନ୍ତି ମୁଁ ଅଡିଏନ୍ସକୁ ପୁଣି ଆଉ ଥରେ ଆୱେର କରିବା ପାଇଁ ଚାହିଁବି ଯେ ଏମିତି ଫ୍ରଡ୍ କେସେସ୍ରେ ପଡ଼ନ୍ତୁନି ଆଉ ସୋସିଆଲ ମିଡ଼ିଆ ଅଛି ସୋସିଆଲ ମିଡ଼ିଆରେ ବହୁତ ମିସ୍ୟୁଜ୍ ହଉଛି ଏମିତି ବହୁତ ମାନେ ମଣ୍ଟୁ ଛୁରିଆ ନୁହଁ ଆଉ ବି କେତେ କେତେ ଜଣ ଫସିକି ଅଛନ୍ତି ତ ଆପଣମାନେ ଟିକେ ସତର୍କ ହେଇକି ରୁହନ୍ତୁ ଆଉ ଯେଉଁ ନମ୍ବର ମୁଁ ଦୁଇଟା ଦେଲି ସେଇ ନମ୍ବରରେ ଯଦି ଆପଣ କଥା ହଉଥିଲେ ଆଉ ଏବେ ବି ଯଦି କିଛି ଆପଣଙ୍କର ସେଇ ଲିଙ୍କ ଅଛି ସେଇ ନମ୍ବରରେ ତ ପ୍ଲିଜ୍ ବ୍ଲକ୍ କରିଦିଅନ୍ତୁ ଆଉ ସେଇଟା ଟିକେ କେୟାରଫୁଲ୍ ରୁହନ୍ତୁ ଧନ୍ୟବାଦ ଆମେ କଥା ହଉଥିଲେ ମଣ୍ଟୁ ଛୁରିଆଙ୍କ ସହିତ କହୁଥିଲେ ପୁରା ବିସ୍ତୃତ ଭାବେ କିପରି ସେ ସାଇବର ଠକେଇର ଶିକାର ହେଇଥିଲେ ତାପରେ ସାଇବର ଥାନାର ସହଯୋଗ ନେଇଥିଲେ ଏବଂ ଶେଷରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।